ତ ନମସ୍କାର ସାଙ୍ଗମାନେ, ମୁଁ ଅଭିଜିତ ଆଉ ମୁଁ ଏବେ ଅଛି ଭୁବନେଶ୍ୱର ଏୟାରପୋର୍ଟରେ। ଆଉ ମୁଁ ଯିବି ଏଠୁ ଭୁବନେଶ୍ୱରରୁ ଉଟି। ଆଉ ଏ ମୋର ପ୍ରଥମ ଭ୍ଲଗ୍। ଆଉ ଏଇ ଭ୍ଲଗ୍ରେ ଆମେ ଦେଖିବା ମୋର ଯାତ୍ରା ଭୁବନେଶ୍ୱର ଓଡ଼ିଶାରୁ ଉଟି ପର୍ଯ୍ୟନ୍ତ। ତ ମୁଁ ଏବେ ଭୁବନେଶ୍ୱର ଏୟାରପୋର୍ଟରେ ରହିବେ। ଏଇଟା ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଏଇଟା ହେଲା ଟର୍ମିନାଲ୍ 1। ଆଉ ଗୋଟେ ସାଇଡ଼୍ରେ ଅଛି ଟର୍ମିନାଲ୍ 2। ଏଇ ଦୁଇଟା ଟର୍ମିନାଲ୍ ଅଛି। ଟର୍ମିନାଲ୍ 2ଟା ଏବେ ନୂଆ ଡେଭଲପ୍ ହେଇଛି। ଆଉ ଭୁବନେଶ୍ୱର ଏୟାରପୋର୍ଟ, ଏଇଟା ହେଲା ବିଜୁ ବାବୁଙ୍କର ଡକୋଟା, ଯେଉଁଥିରେ ସେ ଇଣ୍ଡୋନେସିଆର ରାଜାଙ୍କୁ ବଞ୍ଚାଇଥିଲେ ଏବଂ ସେଥିପାଇଁ ଇଣ୍ଡୋନେସିଆରେ ତାଙ୍କୁ ଯେଉଁ ସମ୍ମାନ ମିଳେ ଇଣ୍ଡୋନେସିଆର ପୁତ୍ର ଭାବେ। ଆଉ ଏୟାରପୋର୍ଟ ଭିତରେ ଖାଇବା ବହୁତ। ଆପଣ ଏଇ ବାହାରେ ଗୋଟେ କ୍ୟାଣ୍ଟିନ୍ ଅଛି ଜଷ୍ଟ ଏଇଠି, ସେଇଠୁ ଖାଇ ନେବେ, ତାପରେ ଭିତରକୁ ଯିବେ। ଆଉ ଏଠି ପାର୍କିଂର ବ୍ୟବସ୍ଥା ଅଛି। କାର୍, ବାଇକ୍ ସବୁ ଏଇ ଜାଗାରେ ପାର୍କିଂ ହେଇପାରିବ। ଏଇ ଏରିଆରେ ପାରିବ। ପାର୍କିଂ ଫି ଦିଅନ୍ତୁ, ଗାଡ଼ି ରଖନ୍ତୁ ଆଉ ଫ୍ଲାଏ କରନ୍ତୁ, କିଛି ଅସୁବିଧା ନାହିଁ ଯଦି ଆପଣ ବାଇକ୍ କିମ୍ବା କାର୍ ନେଇକି ଆସୁଛନ୍ତି। ତ ଆଜି ଏବେ ଭୁବନେଶ୍ୱର ଏୟାରପୋର୍ଟ ଟିକେ ଦେଖିବା। ଆଉ ତାପରେ ମୋର ଫ୍ଲାଇଟ୍ ଅଛି ଭୁବନେଶ୍ୱରରୁ ଚେନ୍ନାଇ, ପୁଣି ଚେନ୍ନାଇରୁ କୋଏମ୍ବତୋର, ପୁଣି କୋଏମ୍ବତୋର ଆମେ ବସ୍ରେ ଯିବା ଉଟି। ତ ଏଇଟା ଏପ୍ରିଲ ମାସ ଚାଲିଛି, ଆମେ ଯିବା ଉଟି ଅଳ୍ପ ଦିନ। ତ ଚାଲନ୍ତୁ, ମୁଁ ମୋର ଯାହା ବି ଏକ୍ସପିରିଏନ୍ସ ହେବ ଆପଣଙ୍କ ସହିତ ସେୟାର କରିବି। ଆପଣ କେମିତି ପହଞ୍ଚିବେ, ଡିଟେଲ୍ସ ବି ବତେଇବି। ଆଉ ଏଠି ସିଟି ବସ୍ ବି ଆସିକି ଲାଗେ। 10 ଟଙ୍କାରେ ଆପଣଙ୍କୁ ଭୁବନେଶ୍ୱର କୌଣସି ଏରିଆରୁ 10 ଟଙ୍କା, 20 ଟଙ୍କାରେ ଆଣିକି ଏୟାରପୋର୍ଟରେ ଡ୍ରପ୍ କରିବ। ତ ଏଇଟା ହେଲା, ଏମିତି ଆସିପାରିବେ, ନହେଲେ ଓଲା, ଉବର ଅଛି, ଆପଣ ଏଠି ଆସିପାରିବେ। ଠିକ୍ ଅଛି, ମୁଁ ଏବେ ଏଣ୍ଟ୍ରି କରିଯାଉଛି। ଏଣ୍ଟ୍ରି ଗେଟ୍, ମୁଁ ଏଣ୍ଟ୍ରି କରିଯାଉଛି, ତାପରେ ଆଗକୁ ବତେଇବି। ଏଇଠି ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇଥିରେ ସବୁ ଏଣ୍ଟ୍ରି କରୁଛନ୍ତି। ଏଣ୍ଟ୍ରି କରିବା, ଏଣ୍ଟ୍ରି କରି ଭିତରକୁ ଗଲା ପରେ ଏୟାରପୋର୍ଟ ଭିତରଟା ଆପଣଙ୍କୁ ଦେଖିବେ। ତ ଆମେ ଏଣ୍ଟ୍ରି କରିସାରିଛେ ଏୟାରପୋର୍ଟ ଭିତରେ। ଆପଣଙ୍କୁ ଏୟାରପୋର୍ଟ ଯେ ଭୁବନେଶ୍ୱର ଏୟାରପୋର୍ଟ, ଏଇଟା ଗୋଟେ ରିଜର୍ଭ ଲଞ୍ଜ ଅଛି, ଯେଉଁଟାକି କେବଳ ଭିଆଇପି ମାନେ ୟୁଜ୍ କରିପାରିବେ, ମନ୍ତ୍ରୀ, ବଡ଼ ବଡ଼ ଅଫିସର କି ଏୟାରପୋର୍ଟ ଅଥରିଟି। ଏସବୁ କାଉଣ୍ଟର, ଏୟାରଲାଇନ୍ର କାଉଣ୍ଟର। ଆପଣ ଚେକ୍ ଇନ୍ କରିପାରିବେ ଏଠି। ଆଉ ଏଠି ସିକ୍ୟୁରିଟି ହେଉଛି ଆଉ ସେପଟଟା ଏରାଇଭାଲ୍, ଯେଉଁମାନେ ଆସିବେ ସେପଟେ ଲ୍ୟାଣ୍ଡ କରିକି ବାହାରିବେ ଏକ୍ଜିଟ୍ ଗେଟ୍ରେ। ଆଉ ଏଇଠି ଦେଖୁଛନ୍ତି କାୟସକ୍ ଲାଗିଛି। ଏଇଠି ଆମେ ବୋର୍ଡ଼ିଂ ପାସ୍ ନେଇଯିବା। ଆଉ ଆମେ ଚେକ୍ ଇନ୍ କାଉଣ୍ଟରକୁ ଯିବାନି, କାରଣ ଆମର ଲଗେଜ୍ ଗୋଟେ ହିଁ ବ୍ୟାଗ୍ କ୍ୟାରି କରୁଛି। ତ ଏଇଠି ବୋର୍ଡ଼ିଂ ପାସ୍ ପ୍ରିଣ୍ଟ କରି ନେଇଯିବା ଆଉ ସେଠି ଲାଇନ୍ରେ ଲାଗିବାନି। ଠିକ୍, ମୁଁ ବୋର୍ଡ଼ିଂ ପାସ୍ ବାହାର କରୁଛି, ତାପରେ ସିକ୍ୟୁରିଟି ଯିବା ଡାଇରେକ୍ଟ, ତାପରେ ୱେଟ୍ କରିବା ଆଉ। ଠିକ୍ ଅଛି, ତ ଆମର ବୋର୍ଡ଼ିଂ ପାସ୍ ବାହାରିଗଲା ସେଇ କାୟସକ୍ରୁ। ତ ବୋର୍ଡ଼ିଂ ପାସ୍ ଆମେ କଲେକ୍ଟ କରିନେଲେ। ବୋର୍ଡ଼ିଂ ପାସ୍ରେ ଗେଟ୍ ନମ୍ବର ଇମ୍ପୋର୍ଟାଣ୍ଟ, ଆପଣ ଦେଖିଦେବେ। ତାପରେ ସିକ୍ୟୁରିଟିକୁ ଯିବା। ଆଉ ସିକ୍ୟୁରିଟି ଚେକ୍ କ୍ଲିୟର୍ କଲା ପରେ ଆମେ ଗେଟ୍ ନମ୍ବରରେ ୱେଟ୍ କରିବା। ଆଉ ଏଠି ଦେଖନ୍ତୁ, ବ୍ୟାଗ୍ ସ୍କାନ୍ କରିବା ପାଇଁ ଲାଇନ୍ରେ ଅଛନ୍ତି। ଯଦି ଆପଣଙ୍କର ବେଶୀ ଲଗେଜ୍ ଆଣୁଛନ୍ତି, ତ ଏଠି ବ୍ୟାଗ୍ ସ୍କାନ୍ କରିବେ ଆଉ ବ୍ୟାଗ୍କୁ ଲକ୍ କରିବେ। ଲକ୍ କଲା ପରେ ଯାଇକି ଆପଣ ଚେକ୍ ଇନ୍ କାଉଣ୍ଟରକୁ ଯିବେ, ସେଠି ଲଗେଜ୍ ଡ୍ରପ୍ କରିବା ପାଇଁ। ଯେହେତୁ ମୋର ଗୋଟିଏ ହିଁ ହ୍ୟାଣ୍ଡ ବ୍ୟାଗ୍ ଅଛି, ସେଥିପାଇଁ ମୋତେ କିଛି ଏସବୁ କରିବା ଦରକାର ପଡ଼ୁନି। ହେଲା, ଦୁଇଟା ବୋର୍ଡ଼ିଂ ପାସ୍ ଆସିଛି। ପୁଣି ଆମେ ପ୍ରଥମେ ଭୁବନେଶ୍ୱରରୁ ଯିବା ଚେନ୍ନାଇ, ପୁଣି ଚେନ୍ନାଇରୁ ଯିବା କୋଏମ୍ବତୋର। ତ ସେଥିପାଇଁ ଦୁଇଟା ଆସିଛି। ଆଉ ଏଠି ଗୋଟେ ଲଞ୍ଜ ଅଛି, ଲଞ୍ଜ। ଏଇଠି ଆପଣ ଖାଇବା ପିଇବା କରିପାରିବେ। ତ କାର୍ଡ଼ରେ ଫେସିଲିଟି ଅଛି, ଲଞ୍ଜ ଆକ୍ସେସ୍ ଅଛି। ଫ୍ରିରେ 2 ଟଙ୍କା ଦେଇକି ଆପଣ ଖାଇପାରିବେ, ରେଷ୍ଟ ନେଇପାରିବେ। ଆଉ ମୁଁ ଥରେ ଦୁଇଥର ଖାଇଛି। ଆଉ ହଁ, ଏବେ ଆଉ ମୋର ସେ କାର୍ଡ଼ ନାହିଁ, ସେ ଅଫର୍ ବି ନାହିଁ। ତ ଏବେ ଆଉ ଯାଇପାରିବେନି। ଡାଇରେକ୍ଟ ସିକ୍ୟୁରିଟିକୁ ଯିବା। ଠିକ୍ ଅଛି, ଆଉ ତ କିଛି କାମ ନାହିଁ, ଏଠି ବସିବା। ଚାଲ, ସିକ୍ୟୁରିଟିକୁ ଯିବା। ଠିକ୍ ଅଛି, ଆମର ସିକ୍ୟୁରିଟି ଚେକ୍ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଗେଟ୍ ନମ୍ବର, ଓ ସେଇପଟେ ଗେଟ୍ ନମ୍ବର 3 ଅଛି। ଏଇଠି ପେପର୍ ମିଳେ। ଏଇଠି ପେପର୍ ମିଳେ। ପେପର୍ ଆପଣ ଫ୍ରିରେ ଉଠେଇବେ। ଆଉ କେହି ତ ପେପର୍ ପଢ଼ନ୍ତିନି, ସବୁ ମୋବାଇଲ୍ ଦେଖନ୍ତି। ପେପର୍ ଆପଣ ଯଦି ଚାହାନ୍ତି ଉଠେଇବେ, ଫ୍ରିରେ ଆଣି ପଢ଼ିବେ, ନେଇଯିବେ ସାଙ୍ଗରେ, କିଛି ଅସୁବିଧା ନାହିଁ। ତ ଆମର ଗେଟ୍ ନମ୍ବର 3ରେ ଫ୍ଲାଇଟ୍ ଅଛି, ତ ଆମେ ଗେଟ୍ ନମ୍ବର 3, ସେଠି ଗେଟ୍ ନମ୍ବର 3ରେ ଲେଖା ହେଇଛି, ସେଇଠି ଯାଇ ୱେଟ୍ କରିବା। ଆଉ ଗୋଟେ ଫ୍ଲାଇଟ୍ ଆସିବ, ଗୋଟେ ମିନିଟ୍, ଏଇଠି ଫ୍ଲାଇଟ୍ ଲାଗିବ। ଏଇଟା ଗେଟ୍ ନମ୍ବର 2, ଏଇଟା ଗେଟ୍ ନମ୍ବର 3, ଏଇଠି ଫ୍ଲାଇଟ୍ ଲାଗିବ। ଫ୍ଲାଇଟ୍ ଆସି ଲାଗିବ ନାହିଁ ଏବେ। ଆଉ ଏସବୁ ଟଏଲେଟ୍। ଏ ପେପର୍ ଆମେ ଗୋଟେ ନେଇ ଆସିଛନ୍ତି ଆଉ ଏଇଠି ବସି ୱେଟ୍ କରିବା। ଆଉ ଏଠି ଫ୍ଲାଇଟ୍ ଆସିବ, ଟିକେ ଶୀଘ୍ର ପଳେଇ ଆସିଛନ୍ତି ତ ୱେଟ୍ କରିବା। ମୋ ପଛପଟେ ଫ୍ଲାଇଟ୍ ଅଛି, ଏଇ ଫ୍ଲାଇଟ୍ରୁ ଆମେ ଯିବା ଚେନ୍ନାଇ। 11F ମୋର ସିଟ୍ ନମ୍ବର। ଏଇପଟେ ଆଗପଟେ ବୋର୍ଡ଼ିଂ କରିବା ଆଉ 2 ଘଣ୍ଟାରେ ନେଇ ପହଞ୍ଚେ। ଚାଲ, ଏଠି ଛିଡ଼ା ହେଇଗଲେଣି ସବୁ ବୋର୍ଡ଼ କରିବା ପାଇଁ। ଆଉ ଫ୍ଲାଇଟ୍ ଭିତରୁ ଯାଇ ଫ୍ଲାଇଟ୍ ଭିତରଟା ଦେଖେଇବି କେମିତି। ଆଉ ଫ୍ଲାଇଟ୍ରେ ବସିଛି, ଏଇଟା ମୋର ୱିଣ୍ଡୋ ସିଟ୍। ଆଉ ଏମିତି କିଛି ଫ୍ଲାଇଟ୍ ଦେଖାଯାଏ। ତ ମୁଁ ଏବେ ଚେନ୍ନାଇ ଏୟାରପୋର୍ଟରେ ଅଛି। ଆଉ ଚେନ୍ନାଇରେ ଲ୍ୟାଣ୍ଡ କଲା ପରେ ମୋତେ ଏଠି ଫ୍ଲାଇଟ୍ ଚେଞ୍ଜ କରିକି ପୁଣି କୋଏମ୍ବାଟୁର ଯିବାର ଅଛି। ତ 1 ଘଣ୍ଟା ଲେ ଓଭର ଟାଇମ୍ ଥିଲା। ତ ମୁଁ 11:45ରେ ଲ୍ୟାଣ୍ଡ କଲି ନା, 10:45ରେ ଲ୍ୟାଣ୍ଡ କଲି। ଆଉ 15 ମିନିଟ୍ ଲାଗିଲା ମୋତେ ଗେଟ୍ ନମ୍ବର 2, ଯେଉଁଠିକି ପୁଣି ମୁଁ ଇଏ କୋଏମ୍ବାଟୁର ପାଇଁ ଫ୍ଲାଇଟ୍ ନେବି। ତ ମାତ୍ର 15-20 ମିନିଟ୍ ଲାଗୁଛି ଫ୍ଲାଇଟ୍ରୁ ଓହ୍ଲେଇକି ନେକ୍ସଟ ଗେଟ୍କୁ ଆସିବା ପାଇଁ। ଏ ଚେନ୍ନାଇ ଏୟାରପୋର୍ଟ। ଏସବୁ ସପ୍ ଲାଗିଛି, ବହୁତ କଷ୍ଟଲି ପ୍ରଡ଼କ୍ଟ। କେବଳ ଥରେ ଡ୍ରେସ୍ କିଣିଥିଲି ଏୟାରପୋର୍ଟରୁ, ଆଉ ନହେଲେ ପ୍ରାୟ କେବେ ବି କିଣେନି। ତ ଏବେ କିଛି କାମ ନାହିଁ। 11:30ରୁ ଷ୍ଟାର୍ଟ ହେବ, ଆହୁରି ଅଧଘଣ୍ଟା ଟାଇମ୍ ଅଛି ମୋ ପାଖରେ। ସେ ଅଧଘଣ୍ଟା ଭିତରେ ମୁଁ ଆପଣଙ୍କୁ ଚେନ୍ନାଇ ଏୟାରପୋର୍ଟ କିଛି ଦେଖେଇ ଦେଉଛି। ଏଇପଟେ ଦେଖିବା, ଏଇପଟେ ଦେଖିବା। ଦେଖୁন ଖାଲି ଦୋକାନ ଆଉ ବସିବା ପାଇଁ ଜାଗା। ଠିକ୍ ଅଛି, ଏମିତି ସବୁ ଆଟ୍ରାକ୍ସନ୍ ତଳେ ରହିଗଲା, ଯେଉଁଠିକି ନଟରାଜ ଷ୍ଟାଚ୍ୟୁ ଗୋଟେ ଅଛି, ମୋତେ ବହୁତ ଭଲ ଲାଗେ ସେଇଟା। ଆଉ ମୁଁ ଶୀଘ୍ର ଶୀଘ୍ର ପଳେଇ ଆସିଲି, କାରଣ ଅଳ୍ପ ସମୟ ଅଛି ନା ଲେଓଭର। ଏମିତି 2 ଘଣ୍ଟା 3 ଘଣ୍ଟା ଥାନ୍ତା, ମୁଁ ଆରାମ ଆରାମରେ ଆସିଥାନ୍ତି। ତ ଫେରିଲା ବେଳେ ମୋର ଅଛି ଏଠି ଚେନ୍ନାଇରେ ପ୍ରାୟ 3 ଘଣ୍ଟା ଉପରେ ଲେଓଭର, ତ ସେଥିରେ ଆମେ ଭଲସେ ମୁଁ ଦେଖିବି ଚେନ୍ନାଇ ଏୟାରପୋର୍ଟ। ତ ଏବେ ଏମିତି ଦେଖିଦେଇଥା। ଆଉ କ'ଣ, ଏମିତି ଖାଲି ସପ୍ ଅଛି ଆଉ ଗେଟ୍ ନମ୍ବର ସବୁ ଅଛି। ଏଠି ସିକ୍ୟୁରିଟି ଚାଲିଛି ବାଁ ପଟେ। ଏଇଆ, ଆଉ କିଛି ନାହିଁ। ଓକେ, ଆଉ ଲାଉଞ୍ଜ ଉପରେ ଅଛି। ଲାଉଞ୍ଜ ଦେଖିଲେ ଲୋଭ ହୁଏ ଖାଇବା ପାଇଁ, କିନ୍ତୁ କାର୍ଡ଼ ନାହିଁ। ହଉ, ଠିକ୍ ଅଛି। ଏଠି ଗୋଟେ ଭାଣ୍ଡିଂ ମେସିନ୍ ଲାଗି, ଏଠି ପଇସା 100 ଟଙ୍କା ଦେଲେ ଗୋଟେ ମାଜା ମିଳିବ। ମାଜା can 100 ଟଙ୍କା ହେଲା, ସମୋସା 2ଟା 200 ଟଙ୍କା, ଗୋଟେ 200 ଟଙ୍କା, ଏମିତି ଆଉ ରେଟ୍ ସବୁ। ଠିକ୍ ଅଛି, ଆଉ କ'ଣ ଦେଖିବି? ଯିବା ପୁଣି କୋଏମ୍ବାଟୁର ଏୟାରପୋର୍ଟ ଅଳ୍ପ ଅଳ୍ପ ଦେଖିବି, ତାପରେ ଆମେ ଉଟି ଯିବା ବସ୍ରେ। ଆଉ ତ ମୁଁ ଏବେ କୋଏମ୍ବାଟୁର ଏୟାରପୋର୍ଟରେ ପହଞ୍ଚି ସାରିଛି। ଆଉ ଏଠୁ ଆମେ ଦେଖିବା ବାହାରେ କ'ଣ ଅପସନ୍ ମିଳୁଛି, ଓଲା କି କ'ଣ ନେଇକି ଆମେ ନ୍ୟୁ ବସ୍ ଷ୍ଟାଣ୍ଡ ଯିବା, ଯେଉଁଠିକି ବସ୍ରେ ଆମେ ଯାଇପାରିବା ଉଟି। ତ ବସ୍ରେ 4 ଘଣ୍ଟା ଲାଗେ କୋଏମ୍ବାଟୁରରୁ ଉଟି। ଦେଖିପାରିବେ ନଟରାଜ ଆଉ ଏଲିଫେଣ୍ଟ ଅଛନ୍ତି। छोटी सी ଏୟାରପୋର୍ଟ, ଛୋଟ ଏୟାରପୋର୍ଟ, ବହୁତ ଛୋଟ। ଏବେ ଆମେ ବାହାରକୁ ଯିବା, ଦେଖିବା ବାହାରେ କ'ଣ ଅପସନ୍ ମିଳୁଛି ଉଟି ଯିବା ପାଇଁ। ତ କୋଏମ୍ବାଟୁର ଏୟାରପୋର୍ଟ ଭିତରକୁ ଅଟୋ, ବାଇକ୍ କିଛି ବି ଆସୁନି, ଖାଲି କାର୍। ତ ମୁଁ ସେଥିପାଇଁ ବାହାରକୁ ଚାଲି ଚାଲି ପଳେଇ ଆସିଲି। କାର୍ ଏଠୁ ନୂଆ ବସ୍ ଷ୍ଟାଣ୍ଡକୁ 450 ଟଙ୍କା ପାଖାପାଖି ଦେଖାଉଥିଲା ଓଲାରେ। ମୁଁ ବାହାରକୁ ପଳେଇ ଆସିଲି, ଦେଖିବା ଅଟୋ କି କ'ଣ ମିଳିଯିବ। ଯଦି ବାଇକ୍ ଫାଇକ୍ ମିଳିଯିବ। ମୁଁ ପୁରା ବାହାରକୁ ପଳେଇ ଆସିଲି। ଆଉ ଏଠି ଦେଖିବା, ମେଟ୍ରୋପଲିୟମ୍ ରୋଡ଼ରେ ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେଇ ବସ୍ ଷ୍ଟାଣ୍ଡରୁ ବସ୍ ମିଳିବ ଉଟି ପାଇଁ। ତ ମୁଁ ବାହାରକୁ ପଳେଇ ଆସି ଦେଖିବା ଏଠି କ'ଣ ଅପସନ୍ ଅଛି। ଭାଇ, ଅଟୋ ଫଟୋ କିଛି ମିଳୁନି ଏଠୁ। ଏଇ ଟ୍ୟାକ୍ସି, ଏଇ କାର୍ଟା ବୁକ୍ କଲି। 450 ଟଙ୍କା ନେବ ଏଇଠୁ ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ, 15-20 କିଲୋମିଟର। 450, 500 କହୁଥିଲା। ଅଟୋ ବାଲା ବି 500 କହୁଛନ୍ତି। ତ ଏଠି ଟିକେ ରେଟ୍ ପଡ଼ିବ ଆଉ। ଠିକ୍ ଅଛି, ଏଠୁ ପଳେଇବା ବସ୍ ଷ୍ଟାଣ୍ଡ, ବସ୍ ଷ୍ଟାଣ୍ଡରୁ ଯିବା ଉଟି। ଆଉ ତ ଉଟି ବସ୍ରେ ଏବେ ବସିଯାଇଛି। ଟିକେଟ୍ 75 ଟଙ୍କା। ମେଟ୍ରୋପଲିୟମ୍ ବସ୍ ଷ୍ଟାଣ୍ଡରୁ ଉଟି 75 ଟଙ୍କା। ଆଉ ବସ୍ରେ ବସିଯାଇଛି, ଏପର୍ଯ୍ୟନ୍ତ 450 ଟଙ୍କା ନେଲା। 4 ଘଣ୍ଟା ଲାଗିବ। 2:30 ହେଇଛି, 6:30ରେ ଉଟିରେ ପହଞ୍ଚି କୋଏମ୍ବାଟୁର ରୋଡ଼ ଆଉ ଗଭର୍ଣ୍ଣମେଣ୍ଟ ବସ୍। ଆଉ ଛୋଟ ବସ୍ ଷ୍ଟାଣ୍ଡ, ମେଟ୍ରୋ ବସ୍ ଷ୍ଟାଣ୍ଡଟା। ଆସିବେ, ଉଟି ବସ୍ ଲାଗିଯିବ, ଆରାମସେ ବସିବେ। And ଚାଲ। ତ ସାଙ୍ଗମାନେ, ଉଟି ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ପରେ ଏଇ ବସ୍ ଷ୍ଟାଣ୍ଡ ପାଖାପାଖି ଏଇ ହୋଟେଲ ବୁକ୍ କରିଥିଲି। ତ ହଁ, ଚାଲି ଚାଲି ପଳେଇ ଆସିଲି। ଏବେ ଚେକ୍ ଇନ୍ କରିସାରିଛି। ଏଠି 6:30, 7ଟା ବେଳେ ସନ୍ଧ୍ୟା ହେଉଛି। ମୁଁ ଭାବୁଥିଲି ବହୁତ ଥଣ୍ଡା ହେବ, କିଛି ଜ୍ୟାକେଟ୍ ଫ୍ୟାକେଟ୍ ନେଇକି ଆସିଥିଲି। ଥଣ୍ଡା କିଛି ନାହିଁ, ବେଶୀ ଥଣ୍ଡା ନାହିଁ, ନର୍ମାଲ୍। ଆଉ ଯେମିତି ଆମର ଶୀତ ଦିନ ସକାଳ ଲାଗେ ଓଡ଼ିଶାର, ସେମିତି ଥଣ୍ଡା। ଆଉ ତାଠୁ ଭଲ ଟେମ୍ପରେଚର୍। କିଛି ସ୍ୱେଟର୍, ଜ୍ୟାକେଟ୍ ଆଣିବା କିଛି ଦରକାର ନାହିଁ, ବହୁତ ବେଡ଼ିଂ ଆଣିବା ବି କିଛି ଦରକାର ନାହିଁ। ଆଉ ଏଠି ଚାହା ବହୁତ ଭଲ ମିଳେ, କାରଣ ଏଠି ଚାହା ତିଆରି ହେଉଛି ନା। ତ ଏଇଠି ପାଖରେ ଗୋଟେ ହୋଟେଲରେ ଖାଇକି ଆସିଲି। ଏବେ ସନ୍ଧ୍ୟା ହେଇଯାଇଛି, ବେଶୀ ରାତି ପର୍ଯ୍ୟନ୍ତ ଅଛି କିଛି ଆକ୍ଟିଭିଟି ନାହିଁ। ଶୀଘ୍ର ଲୋକ ବୋଧେ ଶୋଇପଡ଼ନ୍ତି, ପାହାଡ଼ିଆ ଏରିଆ, ଜଙ୍ଗଲ ଏରିଆ। ଆଉ ଏବେ ହେଲାଣି 7:30। ତ ଏଠି ବସିବା, ବହୁତ ବଢ଼ିଆ ଲାଗୁଛି ଏଠି ବସିବାକୁ। ବସିକି ବାଲକୋନିରେ ଦେଖିବ, ପାହାଡ଼ ଅଛି। ଆଉ ସେଇଆ, ଆଉ କାଲି ଯିବା, ଏକ୍ସପ୍ଲୋର୍ କରିବା। ତ ଏଇ ଭିଡ଼ିଓରେ ଏତିକି। କାଲି ଉଟି ବୁଲିବା। ସେତେ ପର୍ଯ୍ୟନ୍ତ take care, good night, bye bye.